କରୋନା ମହାମାରୀର ଭୟ ଥମି ନଥିବା ବେଳେ ବ୍ରିଟେନରେ ଏହାର ନୂଆ ରୂପ ପୁଣି ଥରେ ଭାବିବାକୁ ବାଧ୍ୟ କରିଛି। ବ୍ରିଟେନରୁ ଆସିବାକୁ ଥିବା ସମସ୍ତ ବିମାନ ଉପରେ ଭାରତ ସରକାର ରୋକ ଲଗାଇଥିବା ବେଳେ ଏବେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବାକୁ ସ୍ଥିର କରିଛନ୍ତି। ଏବେ ପୁଣି ଥରେ ନାଇଟ୍ କର୍ଫ୍ୟୁ ଭଳି ନିୟମ କଡ଼ାକଡ଼ି ଉପରେ ବି ଜୋର ଦେଉଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ରରେ ଆଗାମୀ 6 ମାସ ପାଇଁ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ପୁଣି ଥରେ ନଗର ନିଗମ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଫେରିବ ବୋଲି ସୂଚନା ମିଳିଛି। ବ୍ରିଟେନରେ ଆରମ୍ଭ ହୋଇଥିବା କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନଜରରେ ରଖି ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ଉଦ୍ଧବ ଠାକରେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏହି ନାଇଟ୍ କର୍ଫ୍ୟୁ ରାତି 11ରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବାକୁ ଥିବା ବେଳେ 5 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ସୋମବାର ଦ୍ୱିପ୍ରହରରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି। ରାତ୍ରି କର୍ଫ୍ୟୁ ସହ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଏଣିକି ୟୁରୋପୀୟ ଦେଶ ଓ ମିଡଲ୍ ଇଷ୍ଟ ଦେଶଗୁଡ଼ିକରୁ ମହାରାଷ୍ଟ୍ର ଫେରୁଥିବା ଲୋକଙ୍କୁ ଏବେ ଇନ୍ଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଡାକ୍ତରୀ ପରୀକ୍ଷା ସାଙ୍ଗକୁ ଧାର୍ଯ୍ୟ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ତାପରେ ହିଁ ସେମାନେ ନିଜର ଘରକୁ ଯାଇପାରିବେ ବୋଲି ଜଣାପଡ଼ିଛି।